ଅସୁରକ୍ଷିତ ଶିମିଳିପାଳ କେତେବେଳେ ଶିକାରୀଙ୍କ ଦ୍ୱାରା ହାତୀ ଶିକାର ହେଉଥିବା ବେଳେ ଆଉ କେତେବେଳେ ବାଘ ଚମଡ଼ା ଉଦ୍ଧାର ଘଟଣା କେଉଁଠି ନା କେଉଁଠି ଶିମିଳିପାଳର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ତାଳବନ୍ଧ ରେଞ୍ଜ ଅସାଡଲା ବିଚ୍ ଅଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ବୁଢ଼ିଗାଁ ଜଙ୍ଗଲରୁ ବନ ବିଭାଗ ଦ୍ୱାରା ଏକ ବିରଳ ଲିଓପାର୍ଡ ଚିତା ଛୁଆର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଚିତା ବାଘ ଛୁଆର ଆନୁମାନିକ ବୟସ ଏକ ମାସରୁ ଦୁଇ ମାସ ହେବ ବୋଲି କୁହାଯାଉଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବନ ବିଭାଗ ତାକୁ ଯଶୀପୁର ପଶୁ ଚିକିତ୍ସାଳୟକୁ ଆଣି ମୃତଦେହ ବ୍ୟବଚ୍ଛେଦ କରାଯାଉଥିବା ଜଣାପଡ଼ିଛି। କ'ଣ କହିବେ, ଆଜି ଶିମିଳିପାଳର ବନ୍ୟଜନ୍ତୁ ଅସୁରକ୍ଷିତ ଭାବେ ଅଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ମୃତ୍ୟୁ ହେଉଛି, କେଉଁଠି ଶିକାରର ଶିକାର ହେବାକୁ ପଡ଼ୁଛି। ଦେଖନ୍ତୁ, ମୟୂରଭଞ୍ଜବାସୀ ଯାହା ପାଇଁ ଗର୍ବ କରନ୍ତି, ଜାତୀୟ ଉଦ୍ୟାନ ଯେଉଁଟାକୁ ଆମେ ଶିମିଳିପାଳ ଆମେ କହୁଛେ, ସେଇଟାରେ ଗତ 2022 ମସିହାରେ ମଧ୍ୟ ଅନେକ ମାନେ ଅଘଟଣା ଘଟି ଚାଲିଛି। ତ ସେଥିପାଇଁ ଆମେ ମୟୂରଭଞ୍ଜବାସୀ ତାକୁ ଦୃଢ଼ ସହିତ ତାକୁ ଆମେ ନିନ୍ଦା କରୁଅଛେ ଏବଂ ବିରୋଧ କରୁଛେ। ଆପଣମାନେ ଜାଣିଥିବେ ଶିମିଳିପାଳ ଜାତୀୟ ଉଦ୍ୟାନ ପାଇଁ କୋଟି କୋଟି ଟଙ୍କା ମାନେ ଯୋଜନା ହେଇ ମାନେ ବ୍ୟୟ କରାଯାଉଛି, କିନ୍ତୁ ଦୁଃଖର ସହିତ ଏହାକୁ ଏହାକୁ ଯାଉଛେ, ଆପଣଙ୍କର ଏଇ କେତେ ମାସ ମଧ୍ୟରେ ଗୋଟେ ହାତୀକୁ ମାନେ ପୋଡ଼ି ଦିଆଯାଇଥିଲା ଏବଂ ତା'ର ଯେଉଁ ଏଭିଡ଼େନ୍ସକୁ ଲୁଚାଇବା ପାଇଁ ମୋତେ ଲାଗୁଛି ମାନେ ଏଇଥିରେ କେତେଜଣ ମାନେ ବନକର୍ମୀ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। କାହିଁକି ଗୋଟେ ହାତୀକୁ ମାରିବା ଏ ଯେଉଁ ସାଧାରଣ ଆଦିବାସୀଙ୍କ ପକ୍ଷରେ ଏଇଟା ସମ୍ଭବ ହେଇନଥାଏ, ଯଦି ଏଇଟା ସମ୍ଭବ ହେଇଛି ତାହେଲେ ଏଥିରେ କିଛି ବନକର୍ମୀମାନେ ମାନେ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଆଶା କରୁଛି। ତା ସହିତ ଆଉ ଗୋଟେ ହାତୀ ମଧ୍ୟ ସେମିତି ମୃତ୍ୟୁବରଣ କରିଥିଲେ, ତା'ର ଡାଟା ମଧ୍ୟ ଏବେ ପର୍ଯ୍ୟନ୍ତ ବନ ବିଭାଗ ଦେଇପାରୁନି କାହିଁକି ସେ ହାତୀ ମୃତ୍ୟୁବରଣ କରିଛି। ତା ସହିତ ଆପଣ ଏ ଯେଉଁ ଆପଣଙ୍କର ସେଇଟା ମୁଁ କହୁଛି, ସେଇଟା ଯେଉଁ ବୁଢ଼ି ଅଞ୍ଚଳ ଦୁଧିଆଣୀ ରେଞ୍ଜରେ ଯେଉଁ ଲେଓପାର୍ଡ଼ର ଯେଉଁ ପ୍ରକାର ମାନେ ମୃତ୍ୟୁବରଣ ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତାକୁ ତା'ର ମାନେ ଏକ୍ସପ୍ଲେନେସନ୍ ଦେଇପାରୁନାହାନ୍ତି କି ସେ ମାନେ କାହିଁକି ସେ ମରିଛି, ଏବଂ ଏପରି ଅନେକ କିଛି ଘଟଣା ଅଛି। ତ ମୁଁ ଏହା ଆଶା କରିବି କି ଆସନ୍ତା ଦିନରେ ଏଇ ଯେଉଁ ମୟୂରଭଞ୍ଜର ଆମେ ଯାହାକୁ ନେଇକି ଆମେ ଗର୍ବ କରୁଛେ ଶିମିଳିପାଳରେ ଯଦି ଆଜି ମାନେ ବନ୍ୟଜନ୍ତୁ ସୁରକ୍ଷିତ ନୁହନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କଲାପରେ ବି, ତାହେଲେ ଏଇ ଯେଉଁ ସାଧାରଣ ଅଞ୍ଚଳରେ ବନ୍ୟପ୍ରାଣୀ କେମିତି ମାନେ ବଞ୍ଚି ରହିବେ। ତ ମୁଁ ଆଶା କରୁଛି ଆସନ୍ତା ଦିନରେ ଏପରି ଯେଉଁ ଅଘଟଣା ରିପିଟ୍ ନ ହେଉ। କରଞ୍ଜିଆରୁ ବସନ୍ତ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।